ଭିତରୁ କିଛି ଲୋକ ଧରାଯାଇଛି, କିନ୍ତୁ ପ୍ରକୃତରେ ମୁଖ୍ୟ ଆସାମୀ କିଏ ଏବେ ଯାକେ ମହାଙ୍ଗା ପୋଲିସ ବା ରାଜ୍ୟ ପୋଲିସ ଏମାନେ ନିଜେ ନିଶ୍ଚିନ୍ତ କରିପାରିଲାନି କିଏ ମୁଖ୍ୟ ଆସାମୀ। ଏବଂ ମୁଖ୍ୟ ଆସାମୀ ଏବେ ମଧ୍ୟ ବାହାରେ ବୁଲୁଛନ୍ତି, ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହେବା ଦରକାର, ତାଙ୍କୁ ମନ୍ତ୍ରିମଣ୍ଡଳରେ ବହିଷ୍କାର କରିବା ଦରକାର ଏବଂ ତାଙ୍କ ଇନ୍ଭେଷ୍ଟିଗେସନ୍ ଭିତରକୁ ତାଙ୍କୁ ଇନ୍ଭେଷ୍ଟିଗେସନ୍ ମଧ୍ୟ ତାଙ୍କ ଭିତରେ ଏ କଥାକୁ ଆଭଏଡ଼ କରିବା ପାଇଁ ପୋଲିସ ଗୋଟେ ଯୋଜନା କରୁଛି, ପ୍ରଶାସନ ଗୋଟେ ଯୋଜନା କରୁଛି ଏବଂ ତାଙ୍କୁ ଭାରତୀୟ ଜନତା ପାର୍ଟି କେବେ ସହଜରେ ନବ ନାହିଁ। ଯେପର୍ଯ୍ୟନ୍ତ ଆମର ଯାହା ଡିମାଣ୍ଡ ଅଛି ମର୍ଡ଼ର କେସ୍ରେ ଯେଉଁ ମନ୍ତ୍ରୀ ଅଛନ୍ତି ମନ୍ତ୍ରୀଙ୍କର ବହିଷ୍କାର ଏବଂ ତାଙ୍କର ଗିରଫ ଦାବିରେ ଭାରତୀୟ ଜନତା ପାର୍ଟି ତା'ର କାର୍ଯ୍ୟକ୍ରମ ଜାରି ରଖିବ ଶେଷ ପର୍ଯ୍ୟନ୍ତ।